ପ୍ରାଚୀନ ସଂସ୍କୃତି ପାଇଁ ଆମ ଭାରତ ସାରା ବିଶ୍ୱରେ ଖୁବ୍ ଜଣାଶୁଣା। ଏହା ବ୍ୟତୀତ ଦେଶରେ ଅନେକ ରହସ୍ୟମୟ ସ୍ଥାନ ଅଛି ଯାହା ଆମ ଅଜ୍ଞାତରେ ରହିଛି। ବୈଜ୍ଞାନିକମାନଙ୍କ ପାଇଁ ମଧ୍ୟ ଏହା ରହସ୍ୟ ହୋଇ ରହିଛି। ଯାହା ମଧ୍ୟରେ ରହିଛି ବିହାରରେ ଅବସ୍ଥିତ ଏକ ସୁନା ଜମା ଖଣି, ପୁଣି ଏଠାରେ ଅଛି ଏକ ରହସ୍ୟମୟ ଦ୍ୱାର ଯାହାକୁ ହଜାର ହଜାର ଥର ଚେଷ୍ଟା ପରେ ମଧ୍ୟ କେହି ଖୋଲିବାକୁ ସକ୍ଷମ ହୋଇନାହାନ୍ତି। ଅନେକ ଥର ଏହି କବାଟ ଖୋଲିବାକୁ ଚେଷ୍ଟା କରାଯାଇଥିଲା କିନ୍ତୁ କେହି ସଫଳ ହୋଇନାହାନ୍ତି। ଏହି ସୁନାଖଣି ବିହାରର ଏକ ପର୍ଯ୍ୟଟନ ସ୍ଥାନ ରାଜଗିରିର ଏକ ଗୁମ୍ଫା ଭିତରେ ଅବସ୍ଥିତ। ଐତିହାସିକମାନେ କୁହନ୍ତି ଯେ ହରିୟାଙ୍କା ରାଜବଂଶ ପ୍ରତିଷ୍ଠା କରିଥିବା ବିମ୍ବିସାରା ସୁନା ଓ ରୂପାକୁ ବହୁତ ଭଲ ପାଉଥିଲେ। ସୁନା ଓ ରୂପା ପ୍ରତି ତାଙ୍କର ଭଲ ପାଇବା ହେତୁ ସେ ଅଳଙ୍କାର ସଂଗ୍ରହ କରି ଚାଲିଥିଲେ। କୁହାଯାଏ ଯେ ବିମ୍ବିସାରାର ଅମୂଲ୍ୟ ଧନ ରାଜଗିରିର ଏହି ଗୁମ୍ଫାରେ ଲୁଚି ରହିଛି। ବିମ୍ବିସାରାଙ୍କ ପତ୍ନୀ ଏହି ଧନକୁ ଲୁଚାଇ ରଖିଛନ୍ତି କିନ୍ତୁ ଆଜି ପର୍ଯ୍ୟନ୍ତ କେହି ଏହି ଧନ ପାଇବାରେ ସକ୍ଷମ ହୋଇନାହାନ୍ତି। ଏମିତିକି ବ୍ରିଟିଶମାନେ ମଧ୍ୟ ଏହି ଗୁମ୍ଫାକୁ ଯିବାକୁ ସମସ୍ତ ଉଦ୍ୟମ କରିଥିଲେ ହେଲେ ସେମାନେ ବି ବିଫଳ ହୋଇଥିଲେ। ଏହି ଭଣ୍ଡାରକୁ ସନ୍ ଭଣ୍ଡାର ବୋଲି କୁହାଯାଏ। ବିଶେଷଜ୍ଞଙ୍କ କହିବା ଅନୁସାରେ ଏହି ଗୁମ୍ଫା ବିମ୍ବିସାରାଙ୍କ ପତ୍ନୀଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହି ସନ୍ ଭଣ୍ଡାର ଦୁନିଆ ପାଇଁ ଏକ ରହସ୍ୟ ଯାହାକୁ ଦେଖିବା ପାଇଁ ଦେଶ ତଥା ବିଦେଶରୁ ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି। ଏଠାକୁ ଆସୁଥିବା ସମସ୍ତ ପର୍ଯ୍ୟଟକମାନେ ଏହି ସ୍ଥାନକୁ ଯାଇ ଏହାର ରହସ୍ୟ ଜାଣିବାକୁ ଚେଷ୍ଟା କରନ୍ତି କିନ୍ତୁ ଏହା ସମ୍ଭବ ହୋଇନଥାଏ। ପ୍ରାଚୀନ କାଳରେ ମଗଧର ରାଜଧାନୀ ରାଜଗିରିରେ ଭଗବାନ ବୁଦ୍ଧ ବିମ୍ବିସାରାଙ୍କୁ ଧର୍ମ ବିଷୟରେ ପଚାରିଥିଲେ। ବିହାରର ପ୍ରସିଦ୍ଧ ସ୍ଥାନଗୁଡ଼ିକରେ ଅନ୍ତର୍ଭୁକ୍ତ ଏହି ସ୍ଥାନ ମୁଖ୍ୟତଃ ଭଗବାନ ବୁଦ୍ଧଙ୍କ ସହ ଜଡ଼ିତ ସ୍ମାରକୀ ପାଇଁ ଜଣାଶୁଣା। କିଛି ଲୋକ ବିଶ୍ୱାସ କରନ୍ତି ଯେ ଏହି ଧନ ପୂର୍ବତନ ମଗଧ ସମ୍ରାଟ ଜରାସନ୍ଧଙ୍କର ଅଟେ କିନ୍ତୁ ଅଧିକ ପ୍ରମାଣ ଅଛି ଯେ ଏହି ଧନ ହର୍ଯ୍ୟ ରାଜବଂଶ ପ୍ରତିଷ୍ଠା ବିମ୍ବିସାରାଙ୍କର ଅଟେ କାରଣ ଏହି ଗୁମ୍ଫାଠାରୁ କିଛି ଦୂରରେ ଅଜାତ ଶତ୍ରୁ ତାଙ୍କ ପିତା ବିମ୍ବିସାରାଙ୍କୁ ହତ୍ୟା କରିଥିଲେ। ତାଙ୍କୁ ଏଠାରେ ବନ୍ଦୀ କରାଯାଇଥିଲା। ଏହି କାରାଗାରର ଅବଶିଷ୍ଟାଂଶ ସେଠାରେ ଅଛି ତେଣୁ ଏହି ଧନ କେବଳ ବିମ୍ବିସାରାଙ୍କର ବୋଲି ବିବେଚନା କରାଯାଏ। କୁହାଯାଏ ବିମ୍ବିସାରାଙ୍କର ଅନେକ ରାଣୀ ଥିଲେ। ସେମାନଙ୍କ ମଧ୍ୟରୁ ଜଣେ ରାଣୀ ବିମ୍ବିସାରାଙ୍କ ଅତି ନିକଟତର ଥିଲେ ଯିଏ ତାଙ୍କ ସମ୍ପୂର୍ଣ୍ଣ ଯତ୍ନ ନେଉଥିଲେ। ଯେତେବେଳେ ଅଜାତ ଶତ୍ରୁ ତାଙ୍କ ପିତାଙ୍କୁ ବନ୍ଦୀ କରି ନେଇଥିଲେ ସେତେବେଳେ ଏହି ରାଣୀ ହିଁ ଗୁମ୍ଫାରେ ରାଜାଙ୍କର ସମସ୍ତ ଧନ ଲୁଚାଇ ରଖିଥିଲେ। ସୁନା ଭଣ୍ଡାର ଭିତରକୁ ଯିବା ମାତ୍ରେ ପ୍ରଥମଟି ହେଉଛି ସୈନିକମାନଙ୍କ କୋଠରୀ। ଏହାପରେ ସୁନା ଭଣ୍ଡାର ନିକଟରେ ପହଞ୍ଚିବା ପାଇଁ ଏକ ଉପାୟ ଅଛି ଯେଉଁ ଦ୍ୱାରରେ ଏକ ବିରାଟ ପଥର ରହିଛି। ଆଜି ପର୍ଯ୍ୟନ୍ତ ଏହି ରହସ୍ୟମୟ ଭଣ୍ଡାରର କବାଟ ଖୋଲିବାକୁ କେହି ସକ୍ଷମ ହୋଇନାହାନ୍ତି। ଏହା ବୈଜ୍ଞାନିକମାନଙ୍କ ପାଇଁ ରହସ୍ୟମୟ ହୋଇ ରହିଯାଇଛି। କୁହାଯାଉଛି ଥରେ ଯଦି ଏହି ସୁନା ଭଣ୍ଡାର କବାଟ ଖୋଲାଯିବ ଭାରତ ବିଶ୍ୱରେ ଅନ୍ୟ ଦେଶମାନଙ୍କୁ ପଛରେ ପକାଇଦେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।